ସରିଛି ଶାରଦୀୟ ଦୁର୍ଗାପୂଜା। ଧରାପୃଷ୍ଠରୁ ମେଲାଣି ନେଇଛନ୍ତି ମା। ଏହି କ୍ରମରେ ଟମକାରେ ମଧ୍ୟ ଭକ୍ତି ଓ ନିଷ୍ଠାର ସହ ଜଗଜ୍ଜନନୀ ମା ଦୁର୍ଗାଙ୍କୁ ବିଦାୟ ଦିଆଯାଇଛି। ଅପରାହ୍ନରେ ମାଙ୍କ ମୂର୍ତ୍ତି ସ୍ଥାନୀୟ ଅଞ୍ଚଳ ପରିଭ୍ରମଣ କରାଯାଇଥିଲା। ପାରମ୍ପରିକ ବାଡ଼ି ଖେଳ ସହିତ ଭଜନ କୀର୍ତ୍ତନର ତାଳେ ତାଳେ ମାଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଛି। ମାଙ୍କ ଶେଷ ଦର୍ଶନ ଲାଭ ପାଇଁ ପ୍ରତ୍ୟେକ ଛକ ବଜାରରେ ଭକ୍ତଙ୍କ ଜନସମାଗମ ଦେଖାଯାଇଥିଲା। ଭସାଣି ଉତ୍ସବରେ ଥାନା ଅଧିକାରିଣୀ ପ୍ରମୋଦିନୀ ସାହୁ ନିଜ ପୁରା ଟିମ୍ ସହ ଉପସ୍ଥିତ ରହିଥିଲେ। ମାଙ୍କୁ ବିସର୍ଜନ ପରେ ସ୍ଥାନୀୟ ପୂଜା କମିଟି ତରଫରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ପୂଜା ଉତ୍ସବକୁ ଅଧିକାରିଣୀ ଶ୍ରୀମତୀ ସାହୁ ନିଜ ତତ୍ତ୍ୱାବଧାନରେ ଏକ ଭିନ୍ନ ଢଙ୍ଗରେ ସୁରୁଖୁରୁ ସହ ସମାପନ କରିଥିବାରୁ କମିଟି ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କମିଟିର ବରିଷ୍ଠ ସଭ୍ୟ ଅଞ୍ଜନ କୁମାର ପ୍ରଧାନ, ବିଜୟ କୁମାର ଜେନା, ସୌମ୍ୟ ରଞ୍ଜନ ମହାପାତ୍ର, ବାବାଜୀ ଚରଣ ଜେନା, ନରୋତ୍ତମ ବେହେରା, ଅନିଲ କୁମାର ଦାସ, ଅଫତାର ଅଲି, ସୁରେଶ ଚନ୍ଦ୍ର ମହାନ୍ତ ପ୍ରମୁଖ ଉପସ୍ଥିତ ରହି ଥାନା ଅଧିକାରିଣୀଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ସବ୍ ଇନ୍ସପେକ୍ଟର ପ୍ରକାଶ କୁମାର ପ୍ରଧାନ, ଏଏସ୍ଆଇ ଦୀପ୍ତି ରଞ୍ଜନ ଦାସ, ହାବିଲଦାର ଶରତ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ଟମକାରୁ ଅଫତାର ଅଲିଙ୍କ ରିପୋର୍ଟ, ମହାଗିରି ନ୍ୟୁଜ୍।